ପରିମଳ ନାଁରେ ହରିଲୁଟ୍, ବିନା ଟେଣ୍ଡରରେ ଚାଲିଛି ଅଳିଆ ଉଠା, ସିଏମ୍ସିକୁ କୋଟି କୋଟି ଟଙ୍କାର ଚୂନ। କେଉଁଠି ମାସ ମାସ ଧରି ଅଳିଆ ଆବର୍ଜନା ପଡ଼ି ରହିଛି ତ କେଉଁଠି କିଏ ଅଳିଆ ଉଠାଇ ନେଉଛି ତାହାର ସଠିକ୍ ହିସାବ ନାହିଁ କଟକ ମହାନଗର ନିଗମ ପାଖରେ, ଯାହାଫଳରେ ସିଏମ୍ସିକୁ ଚୂନ ଲଗାଇ କୋଟି କୋଟି ଟଙ୍କା ପରିମଳ ନାଁରେ ହରିଲୁଟ୍ କରାଯାଉଛି। ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି କଟକ ସିଏମ୍ସିର ପୂର୍ବତନ କର୍ପୋରେଟର ଅରୁଣ ସେଠୀ। ପରିମଳ ପାଇଁ ସ୍ୱତନ୍ତ୍ର ଟେଣ୍ଡର ଡକାଯାଇଥାଏ, ହେଲେ ତିନି ବର୍ଷ ହେବ ପରିମଳ ବାବଦକୁ ଟେଣ୍ଡରର ଅବଧି ଶେଷ ହୋଇଥିଲେ ବି କିଛି ସଂସ୍ଥା ସିଏମ୍ସିର କିଛି କର୍ମଚାରୀଙ୍କ ସହଯୋଗରେ ବିନା ଟେଣ୍ଡରରେ ପରିମଳ ଉଠାଇବା ପ୍ରକ୍ରିୟା କରାଉଛନ୍ତି। ଏଥିରେ ପୂର୍ବଭଳି ମାସକୁ ମାସ ଟଙ୍କା ମଧ୍ୟ ନିଆଯାଉଛି ସିଏମ୍ସିରୁ, ଯାହାଫଳରେ ପରିମଳ ବ୍ୟବସ୍ଥା ଖରାପ ଯୋଗୁଁ ଲୋକେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆରଡିସି ତା ଦାୟିତ୍ୱ ଅଛନ୍ତି, ତା ତଳେ ଅଛନ୍ତି କମିଶନର ମହୋଦୟ, ଆଙ୍କର କଥାବାର୍ତ୍ତାରେ ଏବଂ ଯେଉଁ ଅସାଧୁ କର୍ମଚାରୀ ଅଛନ୍ତି ବିଗତ 20 ରୁ 28 ବର୍ଷ ଆରଡିସି ମାଧ୍ୟମ ଜାଣିବା ଦରକାର, କମିଶନର ମହୋଦୟ ଜାଣିବା ଦରକାର। କଟକ ମ୍ୟୁନିସିପାଲିଟିରେ 20 ବର୍ଷ ଉର୍ଦ୍ଧ ଯୋଗୁଁ 3 ବର୍ଷରୁ ଚେଞ୍ଜ ହେବା କଥା, 20 ବର୍ଷ ଉର୍ଦ୍ଧ ଅସାଧୁ ଅଫିସରମାନେ ଅଛନ୍ତି ବିଶେଷ କରି ହେଲ୍ଥ ସେକ୍ସନରେ, ତାଙ୍କୁ ଯଦି କଟକ ସହର ତଡ଼ା ନ ଗଲେ ନା ପରିମଳ ଟେଣ୍ଡର ସୁଧୁରିବ, ନା ମଶା ନିୟନ୍ତ୍ରଣ ହୋଇପାରିବ, ନା ଆସନ୍ତାକାଲି ଯେଉଁ ୱାଟର ଲଗିଂ ବର୍ଷା ମନସୁନ ଆସିବାକୁ ଯାଉଛି ସେଇଟା ବି ସୁଧୁରିବ ନାହିଁ। ଅପରପଟେ ସିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି ପୁରୁଣା ବ୍ୟବସ୍ଥାକୁ ଉଚ୍ଛେଦ କରାଯିବାର ବନ୍ଦୋବସ୍ତ କରାଯାଉଛି। ଏବେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ହେଲା ପରେ ପରିମଳ ବ୍ୟବସ୍ଥାରେ ଢେର ସୁଧାର ଆସିଛି। ଏହାଛଡ଼ା ସିଏମ୍ସିର ବିଭିନ୍ନ ୱାର୍ଡରେ ସ୍ୱିପର କାଟେଗୋରିର SHG ଗ୍ରୁପ ମହିଳାମାନଙ୍କୁ ସଫେଇ କାମରେ ନିୟୋଜିତ କରାଯାଉଛି। ସହରର ଅନ୍ୟ ୱାର୍ଡଗୁଡ଼ିକରେ ମଧ୍ୟ ବିନ୍ ଫ୍ରି କନ୍ସେପ୍ଟ ଲାଗୁ କରିବା ପାଇଁ ସିଏମ୍ସିର ଯୋଜନା ରହିଛି। ଏହାଦ୍ୱାରା ସହରର ପରିମଳ ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ ବୋଲି କହିଛନ୍ତି ସିଏମ୍ସି କମିଶନର। ସେଟା ଗୋଟେ ଇସ୍ୟୁ ଅଛି, ସେଟା ମାନେ ଆମେ ଯେଉଁଟା ଦେଖିଥିଲୁ ଯେ ସେଟା ରିନ୍ୟୁଆଲ୍ କରି କରିକି ଚାଲିଥିଲେ, ତ ସେଟା ପାଇଁ ଆମେ ଏବେ ନୂଆ ଗୋଟେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବୁ। ଲାଷ୍ଟ ଟାଇମ୍ ଆମେ ଯେତେବେଳେ କରିଥିଲୁ ସେତେବେଳେ ସେଇ MCCରୁ ଟ୍ରାନ୍ଜିସନ୍ଟା ହେଉଥିଲା, ଯେ ଆମେ ରେଗୁଲାର ଇଏଠୁ MCCକୁ ଟ୍ରାନ୍ଜିସନ୍ଟା କରିଥିଲୁ, ତ ସେଟା ପାଇଁ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଟିକେ କିଛି ସମୟ ଦେଖିଦେବା ପାଇଁ ସେଟା। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଇଙ୍ଗିତରେ ବର୍ଷ ବର୍ଷ ଧରି ବିନା ଟେଣ୍ଡରରେ କୋଟି କୋଟି ଟଙ୍କା ପରିମଳ ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯାଉଛି? କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଆର୍ଗସ୍ ନ୍ୟୁଜ୍।